ଜୟ ମା ତାରିଣୀ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଦେଖିପାରୁଥିବେ, ଆଜି ହେଉଛି ଆମ ମାଆଙ୍କ ପାଖରେ ଯଜ୍ଞ ଅଛି। ମୁଁ ତ କହିଥିଲି ନେକ୍ସଟ ବ୍ଲଗ୍ରେ। ତ ମାଆଙ୍କ ପାଖରେ ଆମର ଯଜ୍ଞ ଯେଉଁ ଥିଲା, ତ ଆମର କଳସ ଯାତ୍ରା ଆରମ୍ଭ ହେଲାଣି। ତ ସେଥିପାଇଁ ଆମେ ନନା ଏବେ ଆସି ପ୍ରସ୍ତୁତ ହେଇସାରିଣି ଆମେ ସକାଳୁ ସକାଳୁ। ତ ମାଆଙ୍କୁ ଦେଖ, ବେଶ କରାଯାଇଛି, ମାଆ ବି ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ ଆମେ ଏବେ ବାହାରିଥିଲୁ କଳସ ଯାତ୍ରା ନେଇକି। ତ ଆମର ଘଟ ଯେଉଁ ବୁଢ଼ା ହେଇକି ଆସିବ, ଘାଟ ପାଣି ଆସିବ। ତ ଆମେ ସମସ୍ତେ ବାହାରିଥିଲୁ, ଆମ ଗାଁର ଯେତେକ ମେମ୍ବର ଥିଲୁ ଏଠି କଳସ ବୁଡ଼ାଇବା ପାଇଁ। ତ ପ୍ରାୟ 108 କଳସ ବୁଡ଼ିବ। ତ ତେଣୁ ଆମେ ବାହାରିଥିଲୁ। ଆମ ଯେଉଁ ଗାଁ ଥିଲା, ଗାଁ ପରିକ୍ରମା ହେଇକିଲା ପରେ ଯାଇକି ଘଟ ବୁଡ଼ାଯିବ। ତ ଆମେ ଏବେ ବୁଲିକି ଆସିଲା ପରେ ମିନିମମ୍ ପ୍ରାୟତଃ ଖରା ଯେଉଁ ଗରମ ହେଉଥାଏ, ତାରେ ଯେଉଁ ବୁଲିକି ଆସିବା ପାଇଁ, ତ ତିନି ଖଣ୍ଡ ଗାଁ ବୁଲିକି ଆସିଲା ପରେ ଯାଇକି ଆମର ଘଟ ମାନେ ବୁଡ଼ାଯାଏ। ତ ଆସିଲା ପରେ ଦେଖନ୍ତୁ, ଆମେ ଏଠି ସାଙ୍ଗମାନେ କଳସ ବୁଡ଼େଇଥିଲୁ। ତ କଳସ ପୂଜା ସରିଲା ପରେ ଆମେ ଯିବୁ ମଣ୍ଡପ ପାଖକୁ, ଗଲା ପରେ ପୂଜା ଆରମ୍ଭ ହେବ। ତ ତଥାପି ଲେଟ୍, ଫାଷ୍ଟ ଦିନ ଯାହାହେଲେ ବି ଲେଟ୍ ହେବ। ଆମର ଏଠି 3 ଦିନ ଧରି ଯଜ୍ଞ ହେବ, ତ ଫାଷ୍ଟ ଦିନ ଯାହାହେଲେ ବି ଲେଟ୍ ହେବ। ତ ଏଠି ସାଙ୍ଗମାନେ ଦେଖନ୍ତୁ, ଆମେ ଏଠି ଘଟ ନେଇକି ଆସିସାରିଛୁ। ତ ଏବେ ଥୋଇକି ଯିବୁ ଆମେ, ଗାଧେଇକି ମାନେ ପୁଣି ଆସି ଡ୍ରେସ୍ ଚେଞ୍ଜ କରିକି ଆସିବୁ। ତ ଦେଖ, ଆସିଲା ପରେ ଏଠି ଆମର ସୂର୍ଯ୍ୟ ପୂଜା ଆରମ୍ଭ ହୋଇସାରିଛି, ଗୁରୁ ପୂଜା। ତ ଏଠି ଆମେ ସମସ୍ତେ ଅର୍ଘ୍ୟ ଅର୍ପଣ କରୁଛୁ ସୂର୍ଯ୍ୟଙ୍କୁ। ତ ପୂଜା ସରିଲା ପରେ ପୁଷ୍ପାଞ୍ଜଳି ଆଉ ଆଳତି ସରିଲା ପରେ ଆମର ପ୍ରସାଦ ସେବନ ଅଛି। ତ ପ୍ରସାଦ ସେବନ କରିକି ଆମେ ଘରକୁ ଯିବା। ତ ଏଇଠି ଦେଖ, ପ୍ରସାଦ ସେବନ ଆମର ଚାଲିଛି। ପ୍ରସାଦ ସେବନ ସରିଲା ପରେ ଟିକେ ଘରେ ଯାଇ ଟିକେ ରେଷ୍ଟ ନେବା। ତାପରେ ସନ୍ଧ୍ୟା ଆଳତି ଥିବ। ତ ସନ୍ଧ୍ୟାବେଳକୁ ନିହାତି ଆମେ ସମସ୍ତେ ଆସିବା ପାଇଁ ପଡ଼ିବ। ତ ସନ୍ଧ୍ୟା ଆଳତି ଅଛି। ତ ଦେଖନ୍ତୁ, ଏଇଠି ଆମର ସନ୍ଧ୍ୟା ଆଳତି ଚାଲିଛି। ଦେଖ, ମାନେ ତାରିଣୀ ଯେଉଁ ଯଜ୍ଞ ଚାଲିଛି, ଦେଖ, ମାନେ ସନ୍ଧ୍ୟା ଯେଉଁ ଆଳତି ହୁଏ, ମାନେ ପୁରା ଏଣ୍ଟାୟାର ଆମ ଗାଁ ଟୋଟାଲ୍ ଥିଲା ବି, ବାହାର ଲୋକ ବି ଥିଲେ, ବହୁତ ହି ସୁନ୍ଦର ଲାଗୁଥିଲା ଦେଖିବା ପାଇଁ।